गुड मॉर्निंग साଙ୍ଗମାନେ ଆମମାନଙ୍କୁ ତ ଥଣ୍ଡା ଲାଗୁଛି। ରାତି 4ଟାରେ ପହଞ୍ଚିକି ଆମେ ବରଗୁଡ଼ା ବସ୍ ଷ୍ଟାଣ୍ଡରେ ଶୋଇପଡ଼ିଥିଲୁ। ରେଷ୍ଟ କଲୁ, ବ୍ରସ୍ କଲୁ। ବର୍ତ୍ତମାନ ଆମେ ନାସ୍ତା କରିବା ପାଇଁ ଯିବୁ, ଚା ପିଇବୁ। ଥଣ୍ଡା ଛାଡ଼ିଲେ ଷ୍ଟାର୍ଟିଂ ଭାଇ ଅକ୍ଷୟ ଭାଇ କ'ଣ କହୁଛୁ? ଆମେ ଫାର୍ଷ୍ଟ ଟାଇମ୍ ବରଗୁଡ଼ା ବସ୍ ଷ୍ଟାଣ୍ଡରେ ଆସିକି କେମିତି ଲାଗଲା ଟିକେ କୁହ? ବରଗୁଡ଼ା ଆମ ସହିତ ତୁମକୁ ବୁଲେଇବୁ। ଆପଣ କିଛି କହିବେ କି ଭାଇ? ବରଗୁଡ଼ା ବସ୍ ଷ୍ଟାଣ୍ଡର ନୂଆ ବସ୍ ଷ୍ଟାଣ୍ଡ ବୁଲିବେ ଆସିବୁ ଆସିବାରୁ ଏଇଟା ଟୁରିଷ୍ଟ ସ୍ପଟ୍ ନା। ଏପଟେ ଦେଖିପାରୁଥିବେ ବସ୍ ଲାଗିଛି, ଆସିକରି ଏଠି ରେଷ୍ଟ କରିପାରିବେ। ପଡ଼ିଛି ସବୁ ଚେୟାର, ଏପଟେ ବସ୍ ଲାଗିଛି। ସାଙ୍ଗମାନେ ଆମେ ପହଞ୍ଚିଗଲୁ ବରଗୁଡ଼ା ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ଆମେ ତ ଆଜି ଆସିଯାଇଛୁ ଚେନ୍ନାଇ। ଏମିତି ଲାଗୁଛି। ଦେଖିଲା ଭାଇମାନଙ୍କୁ ତ ଚିହ୍ନିଥିବେ। समय तो
बर्तमान चा पीवा আমার ভাই আজ চা দেবে। केउंझर गेट नंबर 7 देखि पारे जे भी आसबे गेट नंबर 7 रे आसीजे बस लगी केउंझर जोड़ा बड़वेल एडी लगी आसीजे केउंझर वडंगा सब किसी सेपटे जापर 7 नंबर गेट देखि पारे 7 नंबर किसी कोई नहीं वाला हेडा ना है मुखे नहीं पूछ रहे। This bus stop is Satyanagar Square, Bartaman bus stop.